ବହୁତ ଦିନ ତଳେ ଏକ ବଡ଼ ଜଙ୍ଗଲରେ ଏକ ସିଂହ ରହୁଥିଲା। ତାକୁ ସବୁ ଜଙ୍ଗଲର ରାଜା ବୋଲି କହୁଥିଲେ। ସିଂହ ଶକ୍ତିଶାଳୀ ଥିଲା, କିନ୍ତୁ କେବେ କୌଣସି ପଶୁମାନଙ୍କୁ ହଇରାଣ କରୁନଥିଲା। ସବୁ ପଶୁ ସିଂହକୁ ଭୟ କରୁଥିଲେ ଓ ତା'ର ସମ୍ମାନ ମଧ୍ୟ କରୁଥିଲେ। ଦିନେ ଜଙ୍ଗଲରେ ଦୁଇ ପଶୁ ମଧ୍ୟରେ ଝଗଡ଼ା ହୋଇଗଲା। ହରିଣ ଓ ମାଙ୍କଡ଼ ଦୁଇଜଣ ନିଜ ନିଜକୁ ଚାଲାକ ବୋଲି ଭାବୁଥିଲେ। କଥା ଏତେ ଆଗକୁ ବଢ଼ିଗଲା କି ସେମାନେ ସିଂହ ପାଖକୁ ଯିବା ପାଇଁ ବାଧ୍ୟ ହେଲେ। ସିଂହ ଦୁଇ ଜଣଙ୍କ କଥାକୁ ଧ୍ୟାନର ସହ ଶୁଣିଲା ଓ କହିଲା, ଶକ୍ତି ହେଉ ବା ବୁଦ୍ଧି, ତା'ର କିଛି ମୂଲ୍ୟ ନଥାଏ ଯଦି ସେଥିରେ ବିନମ୍ରତା ଓ ଏକତା ନଥିବ। ପୁଣି ସିଂହ ସେମାନଙ୍କୁ କହିଲା, ଯଦି ସେମାନେ ଜଙ୍ଗଲର ଭଲ ସାଥୀ ହୋଇ ରହିବାକୁ ଚାହୁଁଛନ୍ତି, ସେମାନଙ୍କୁ ମିଳିମିଶି କାମ କରିବାକୁ ପଡ଼ିବ। ହରିଣ ଓ ମାଙ୍କଡ଼ ନିଜ ନିଜର ଭୁଲ ବୁଝିପାରିଲେ ଓ ଭଲ ସାଙ୍ଗ ହୋଇଗଲେ। ସେହିଦିନଠାରୁ ଜଙ୍ଗଲର ସବୁ ପଶୁ ଶିଖିଲେ କି ଭଲ ରାଜା ସିଏ ହୋଇଥାଏ ଯିଏ ସମସ୍ତଙ୍କୁ ସାଥିରେ ଧରି ଚାଲେ, କେବଳ ଡରରେ ରାଜ କରି ନଥାଏ। ଏହାର ଶିକ୍ଷା ହେଲା, ଅସଲ ତାକତ ଡରେଇବା ନୁହେଁ, ବରଂ ସମସ୍ତଙ୍କୁ ସାଥିରେ ଧରି ଚାଲିବା